ରାଜ୍ୟରେ ଥମୁନି ଆଳୁ ସଙ୍କଟ। ବ୍ୟବସାୟୀ ସଂଘ କହିଲା ମମତା ସରକାରଙ୍କ ଟାଳଟୁଳ ନୀତି ପାଇଁ ଓଡ଼ିଶାରେ ଆଳୁ ସଙ୍କଟ। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲା ବ୍ୟବସାୟୀ ସଂଘ। ବେଙ୍ଗଲରେ ରହିଛି ପର୍ଯ୍ୟାପ୍ତ ଆଳୁ, ଯାହାକୁ ନେଇ ସେଠାକାର ବ୍ୟବସାୟୀ ମମତାଙ୍କୁ କରୁଛନ୍ତି ବିରୋଧ। ମମତା କାହିଁକି ଓଡ଼ିଶାକୁ ବନ୍ଦ କରୁଛନ୍ତି ଆଳୁ? ବେଙ୍ଗଲରୁ ଓଡ଼ିଶାକୁ ଆଳୁ ଆସିବା ବନ୍ଦ ହେବା ପରେ ଏବେ ଆଳୁ ସଙ୍କଟ ଥମୁନି, ଏଥିପାଇଁ ବ୍ୟବସାୟୀ ସଂଘ ମମତାଙ୍କୁ ଦାୟୀ କରିଛି। ମମତା ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଥିବା କହିଛି ବ୍ୟବସାୟୀ ସଂଘ। ସଙ୍କଟର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି ବ୍ୟବସାୟୀ ସଂଘ। ବେଙ୍ଗଲରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଥିଲେ ମଧ୍ୟ ଓଡ଼ିଶାକୁ ଦିଆଯାଉନଥିବାରୁ ସେଠାକାର ବ୍ୟବସାୟୀ ମମତାଙ୍କୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ମମତା କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରିଛନ୍ତି? ଏ ଦୁଇଟି ଯାକ ରାଜ୍ୟର ସ୍ୱାର୍ଥ ଏହି ପଲିସି ଉପରେ ନିର୍ଭର କରୁଛି। ଯେଉଁମାନେ ଆଳୁ ରଖିଛନ୍ତି ସେମାନଙ୍କର ବି ଆର୍ଥିକ ସାମାଜିକ ଦୃଷ୍ଟିକୋଣରୁ ଏବଂ ଆମର ମଧ୍ୟ ଏଠାରେ ଆର୍ଥିକ ଦୃଷ୍ଟିକୋଣରୁ ଆମର ଦୁଇଟି ଯାକ ରାଜ୍ୟର ସ୍ୱାର୍ଥ ଏଥିରେ ଅଛି ଇଏ କରିବା ପାଇଁ। ତେଣୁ ଏ ପରିସ୍ଥିତିରେ ଆଜି ମୁଁ ଆଶା କରୁଛି ଯେ ଆଜି ନିଶ୍ଚିତ ଭାବେ କିଛି ଗୋଟେ ସକାରାତ୍ମକ ରେଜଲ୍ଟ ଆସିବ। ଅନ୍ୟପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ଜନସାଧାରଣ ବ୍ୟତିବ୍ୟସ୍ତ ହେବାର ନାହିଁ, ରାଜ୍ୟରେ ଭରପୁର ଆଳୁ ମହଜୁଦ ଅଛି। ଉତ୍ତରପ୍ରଦେଶରୁ ଆଳୁ ଆସିବା କାରଣରୁ ପଶ୍ଚିମବଙ୍ଗର ବ୍ୟବସାୟୀ କ୍ଷତିରେ ପଡ଼ିଛନ୍ତି, ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ପଶ୍ଚିମବଙ୍ଗ ଉପରେ ନିର୍ଭର କରିବା ଅପେକ୍ଷା ଯେଉଁଠୁ ସୁବିଧା ହେବ ସେଠୁ ଆଳୁ ଆଣିବୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପାଞ୍ଚ ଦିନ ଭିତରେ ଦୁଇଟି ଆଳୁ ଟ୍ରେନ୍ ଆସୁଛି, 48,000 କ୍ୱିଣ୍ଟାଲ ଆଳୁ ଆସି ପହଞ୍ଚିବ। କୃତ୍ରିମ ଅଭାବ ଦେଖାଇ ଦର ବୃଦ୍ଧି କରୁଥିଲେ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଦୁଇଟା ଟ୍ରେନ୍ ମାନେ 48,000 କ୍ୱିଣ୍ଟାଲ ଆଳୁ ଆସିକରି ପହଞ୍ଚିବ, ଡିସିସନ୍ ନିଆଯାଇଛି, ପର୍ଯ୍ୟାପ୍ତ ଆଳୁ ପହଞ୍ଚିବ ଆସିକରି ଦୁଇ ଚାରି ପାଞ୍ଚ ଦିନ ଭିତରେ ପହଞ୍ଚିବ। ଆଜି ତ କାଲି ଡିସିସନ୍ ନିଆଯାଇଛି, ଆଜି ଆସିଛି। ଯେଉଁମାନେ ମାନେ ମହଜୁଦକାରୀ ସେମାନଙ୍କୁ ଉପରେ ଆକ୍ସନ୍ ନିଆଯିବ, ଇଆଡ଼େ ଆର୍ଟିଫିସିଆଲ୍ ସର୍ଟେଜ୍ ଦେଖାଇବ, ଇଆଡ଼େ ରେଟ୍ ବଢ଼େଇବ, ସେଟା ଚଳିବ ନାହିଁ, ତେଣୁ ସେଟା ଆକ୍ସନ୍ ନିଆଯାଇଛି। ଯୋଗାଣ ବିଭାଗ ଆକ୍ସନ୍ ମୋଡ଼କୁ ଆସି କଳାବଜାରୀ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆଳୁର କିଣା ମୂଲ୍ୟ ଓ ଗ୍ରାହକଙ୍କୁ ବିକ୍ରି ହେଉଥିବା ମୂଲ୍ୟ ମଧ୍ୟରେ କେତେ ପ୍ରଭେଦ ରହୁଛି ତା ଉପରେ ନଜର ରଖିଛି ଯୋଗାଣ ବିଭାଗ। ତାଙ୍କ କିଣିବା ଅନୁସାରେ ବିକ୍ରି ଦରଟା ଧାର୍ଯ୍ୟ ହେବ, ତାଙ୍କ କିଣିବା ବିଲ୍ଟା ଦେଖିକରି ସେ ଅନୁସାରେ ଆମେ ଧାର୍ଯ୍ୟ କରୁ। ହଁ, ସହଜ ନୋଟିସ୍ ଇସ୍ୟୁ ହେଉଛି, ଯାହାରେ ଇରେଗୁଲାରିଟି ଦେଖୁଛୁ ତା ଉପରେ ସହଜ ନୋଟିସ୍ ଇସ୍ୟୁ କରୁଛୁ। ନା, ଚଢ଼ା ଦରରେ ଯଦି ବିକ୍ରି କରୁଥାନ୍ତି ଆମ ଦୃଷ୍ଟିଗୋଚର ହୁଏ, ତା ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୋଟିସ୍ ଦେଲେ 16 ତାରିଖରେ ବୋର୍ଡ କାଯିବ, 3 ଦିନ ଦୋକାନ ବନ୍ଦ ଥିଲା, ଯେତେବେଳେ ଷ୍ଟାଫ୍ ନଥିଲେ ଦୋକାନ ନା ଖୋଲା ହେଇନି, ଆମେ ବୋର୍ଡ ଶୁଖିଲେ ମାରିଲେ କିଏ ଦେଖିବ ଆମ ସେ ବୋର୍ଡଟାକୁ। ସମ୍ବଲପୁରରେ ଆଳୁ କେଜି 26 ଟଙ୍କାରେ ବିକ୍ରି ହେଉଥିବା ବେଳେ ଭୁବନେଶ୍ୱରରେ ଆଳୁ କେଜି 30 ଟଙ୍କାରେ ବିକ୍ରି ହେଉଛି। ଏବେ ଯଦିଓ ସମସ୍ୟା ନାହିଁ ବୋଲି ଯୋଗାଣ ବିଭାଗ କହୁଛି, ପଶ୍ଚିମବଙ୍ଗ ଯଦି ଆଳୁ ଦିଅନ୍ତା ତେବେ ଆଗକୁ ସ୍ଥିତି ଆହୁରି ସାମାନ୍ୟ ହୋଇପାରନ୍ତା ବୋଲି ବ୍ୟବସାୟୀ ସଂଘ କହିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।